माधुरी वेलकम टू स्टार्टअप दिन से ख्याल मन में पशि आसी ऑलीवुड इंडस्ट्री को आज प्रति दर्शकों ख्याली रे से हस भारी मिठा तेरेछा चाहणी भांगे नीति हजरे आईना से एलिना ऑलीवुड इंडस्ट्री रे जने आगो धाड़ी नायिका एलिना सामंतराय एलिना फर्स्ट ऑफ ऑल आपन को वेलकम करू छी स्टार्ट को थैंक यू सो मच फॉर द लवली इंट्रोडक्शन एलिना केम थी अछंते बहुत भलो अछि एबे फिल्म रो प्रमोशन चल छै सो बहुत हेक्टिक चल छै स्केड्यूल बट स्टिल ऑल गुड एंड फाइन एलिना का इश्क से एबे भी अछंते वाओ इश्क तू ही तू को 8 वर्ष कंप्लीट हे गलेनी शूटिंग को 9 वर्ष कंप्लीट हे गलेनी माने मो 2014 रे इश्क तू ही तू करी थिली आउ 2023 हेलानी मु जानि कौन सही एलिना एबे सही एलिना ही अच्छी कि ग्रोथ हेछि कि डिग्रेड करिछि सेट आई थिंक आपण माने कहि पाइबे दर्शक माने कहि पारिबे सो इश्क तू ही तुरु प्रिय तू मसी ये पूरा लंबा जर्नी केमते थिला जेमति आपण कहले 8 9 वर्ष परे माने मु जो रियलिटी शो रो विनर हेथिली एंड जतबले शूटिंग करथिली 2014 रे इश तू ही तू रो शूटिंग हेथिला तो देखिबा को गले मु सब बेले 2014 रो मोर इंडस्ट्री रे मु पाद देथिली और सेठु ही मु गणे सो 9 वर्ष इंडस्ट्री रे रही की डेफिनेटली गोटे अलग मनीष मु एबे आउ एथि पई नुए जे मु माने बहुत किछि जानी जाई छी कि बहुत किछि कोन पाई जाई छी ओनली बिकज मु जहाँ सीखी इंडस्ट्री मते जहाँ सीखी मो काम हो मो प्रोफेशन मोर एक्टिंग फील्ड रे से ग्रोथटा आई होप सब दर्शक मैंने देखी पारी चाहते जो कि मु 9 वर्ष खुशी खुशी स्माइल करी करी आज पर्यंत भल पोजिशन रे गोटे रही आसी से तो फास्ट ही कही थी आप हस आखि बहुत ही कथा कहे थैंक यू सो आई थिंक एक्सप्रेशन गोटे जिन जोटा कि सब डायरेक्टर मोर सब निर्देशक मानक बहुत भल लगी आईटा सब बेले से मत कही तुमको कभी गाइड करूनी से तुम जिन तुम हैंडल कर सो ये आखिपाई बहुत कम्प्लीमेंट्स मिली सो आई थिंक हाँ आखिरे थिबो निश्चय किछि जेतबे लोक कहउछन्ति किन चलिना आउटे कथा छै बॉलीवुड रे जेंति गोटे सिनेमा छै हम दिल दे छुके सनम अनेक लोकंकर भाग्य बदले देथला अनेक सेलिब्रिटी कर अनेक समस्तंकर भाग्य बदले देथला तो आपण को बेसा लागे छै इश्क तू ही तू आपण निजो को लक्की भावंती आ से फिल्म ही आपणकर भाग्य बदले दे छै हां माने निहाति बाबरे से फिल्म टी मो पई गोटे टर्निंग पॉइंट थिला मो एक्चुअली टर्निंग पॉइंट भी नुह बिगिनिंग थिला सेटा ही सब जिन बिगिनिंग थिला इंडस्ट्री बहुत किसी शिखे किंतु गले कहीं रियलिटी शो को कहीं मु लकी मु बहुत लकी मु ठाकुर को बहुत धन्यवाद जना मैंने मु बहुत ग्रेटफुल ठाकुर पाखे बिकज मोर के इच्छा नाला के चेष्टा नाला से सब फर्स्ट दिन टू कही मोर के चेष्टा नाला कि इच्छा नाला जोटा कि बहुत भल कथा जो मानकर इच्छा थाए और से माने प्रोफेशन को आसंती से माने तो निजो को बहुत धन्य मन करते हैं कि भाई मुझे लकी ठाकुर के आशीर्वाद मोपर जी मुझे किसी इच्छा करनी मुझे किसी ठाकुर को मागिनी जेन्युइनली टू बी वेरी अनेस्ट मुझे ठाकुर को किसी मागिनी छुआ बेल टू मुझे जानी मुझे कि करी कि इंडस्ट्री आसबि मोर कि आईडिया ना छुआ बेल टू स्कूलिंग घरे रही करपर ठू हॉस्टल रे रही सो मु ना टीवी ये देखे ना फिल्म ये देखे आ ना मु जानी अधिका नॉलेज भी नथिला सो जिते बड़े ये रियलिटी शो रे मु आसली सेटा तो पूरा माने भगवान कर जमती थाए ना माने थाए आपे आपे मतलब लगला जमती एज इफ मतलब इंडस्ट्री डाकर आसला मु से रियलिटी शो रे गली मु से रियलिटी शो विषय किसी आईडिया नाला मोर मु कौन पे जाई किसी मोर आईडिया नाला बस इतनी मुझे जानी थी मुझ छुआ बेल टू गोटे एमती मनीष मुझ जो कम कैर से मोर बेस्ट देवा चेस्टा कै जहाँ ही जाऊ मुझे जहाँ भी मैंने रईट नाओ मुझे जाणी मुझे मानने टायर्ड अच्छी मुझे मानते केमी सिचुएशन मुझ रईट नाओ अच्छी
बट स्टिल जदि मो इंटरव्यू कैमेरा ऑन हम मैंने मत मोर बेस्ट दबार अच्छे इंटरव्यूटा मुझे दौर मैंने मुझे केवे भी हाफ हार्टेडली किसी जिनस कैन जितेबाला फिल्म दुनिया आसली जो फिल्म शूटिंग में मत तुम जिते बड़े कल टाइम दब मुझे से आस पहुँची जितेबाला जावाई कह से जी मुझे लेट्रे के जाए कि मुझे कहे जल्दी छाड़ जल्दी छाड़ सेमती भी केवे कहे मुझे जितक समय रही कम करी तापर मुझे बाहर तापर मत कई पाइबे मैंने थे कम बाहर इंडस्ट्री सहित क्या सहित क्या सहित मोर न था टच रे मुझे जो मत जहाँ करी बेस्ट करी जोटा इच्छा नथिबो करिबा नथिबो मुझे करी बहुत मुडी से हिसाब से ओके ये तो अनस्क्रीन एलिना किंतु अफस्क्रीन एलिना कौन टी जाना अफस्क्रीन एलिना केमती मानते सका के उठा सका लेट उठे लेजी लेजी बहुत बहुत यस कम नोजी मनि दुनिया रे पाइबे मोर टाइम कि न था टाइम जेन्युइनली जानी मत बहुत लोग खराब कहे कि जेन्युइनली कि टाइम न था मुझे कम न था मोर टाइम मानते मुझार उठे बारटे उठे गोटे उठे दुटे उठे सीधा उठे लंच करी मानते मोर मुझे गोटे मुझे आम कैट बिलई जमी शोपर किसी टेनसन ना मुझे बिले पारे मत तुम कह पड़ा मुझे शो पड़ी सुटिंग चलती है मुझे पड़े मैंने शोटा मुझे बहुत भल पाए ओके मिक्स टीके सेम जिनस मत मोर सुटिंग थी मुझे एलिना छटे उठिक भी जी इफ ये सिनेमा प्रिय तू मो सी अलमोस्ट अल माइ सुटिंग मानने डेट्स आउ जगह थी आउटडोर्स आमे बारीपदा जाइथिलु शूटिंग करिया पे और सेठी बहुत सखाळ से जगह से लोकेशंस इत्ते ब्यूटीफुल सुधांशु सर इत्ते बढ़िया भाव में लोकेशंस चूज करिसेंती बिकॉज़ आम सिनेमाटा सेमिति बहुत रॉ बहुत ही पूरा आउटस्कर्ट्स ऑफ बारीपदा रे हेची झरणा गच्छ जंगल पहाड़ मानने कुआडे कुआडे में न जाइछु तो सेमिति जगह जाइकी आम जब सखाळु से ब्यूटी सखाळ रो क्लाइमेट रो जो ब्यूटीटा थाय सेटा होची बेस्ट थाय तो सर सब बेले मोर कॉल टाइम थाए पांचटा छटा जमी आठटा सुधा आम कैमरा रोल हम सो से आम सब बेले करू मु मोर जे को एक्टर अम्लान आम एटा मुंडे सब बेले थाए जे सर डाकि मैंने आमको जाइए टाइम पहुँचबार अच्छे आम शूटिंग स्टार्ट करार अच्छे बिकज नौटा बेले पैकअप सर टाइमिंग मैंने टाइमिंग बहुत से पंक्चुअल से सका आठटे स्टार्ट हे रात संध्या रात नौटा बेले बंद हम सो आम जितकी भी कम करूँ आम बेस्ट देखिए कम करूँ आम भी फिल्म कथ चर्चा करवा जेहतु फिल्म आगे आसा जाए प्रिय तुम सी पूरा गाँवली आम देख लु एलिना गाँव को कैसे भल पाते मु बहुत भल पाए जदि आपने सोशल मीडिया देखिथे मु गाँ नेचर मु बहुत बड़ा नेचर लवर आ नेचर आजिकल आम जो रोचे आम आखपाखे तो मत गच्छ भी देखा जाए मैंने सैडली आम गोटे एमती एनवायरमेंट सोसाइटी रोच दिनक दिन गच्छ काटिक घर मानने मल्स बिल्डिंग हो गला मुझ जेनेशन रुहे मुझ पूरा ओल्ड स्कूल मत गाँ बहुत भल लगे ये कोविड पर एक्चुअली कोविड रे ही गोटे समय जिते बे गाँव में मुझे बहुत समय भी देती मुझ छुआ बेलू आम बाहर आसिक रोलु तो मुझे भी गाँव को जाए मुझे बहुत एंजॉय करे बट कोविड रे हमें बहुत दिन गाँव में थी आ सबकि एक्सपीरियंस करम गाँव में जाकि बुलवा गाई बाछुरी मानने कौन मुझ न कर बहुत भल लगे गच्छर को चढ़ी यस मैंने सबकि मैं गच्छर को चढ़ी फल तोली चोरी करम घरे अच्छी आंब गच अच्छी मैं सीरीयसली मैंने आंब गच हो कि फ्रुट्स जितकी भी फ्रुट्स सब गच अच्छी बहुत भल पाए मुझ छुआ बेलू सब भाई जो फ्रुट्स आम किणिक जो आणती मुझ आई डोंट लाइक द आइडिया ऑफ गेटिंग इट फ्रॉम द मार्केट आई रियली लव मैंने जाकि निजे गच्छर तोलिकी आ खाइब तार जो मजा सेटा केबे आपण पाइबे नि मार्केट जाई किनी केनी के खाइबे तले प्रिय तुम से पई आपण बेसी किछ कष्ट करय मते जम्मा कष्ट करिया को पड़ेनी मु से जगह रे पूरा एन्जॉय करूथिली मु से माहौल रे एन्जॉय करूथिली कैरेक्टर को एन्जॉय करूथिली कैरेक्टर टी मोर थिला गुटे जमीदार घर रे झियो ना से माने चंडी ना से गुटे बहुत सीरियस टाइप से न्यूट्रल झियो जहार घरे बहुत रिस्ट्रिक्शन किंतु सीए तार फ्रीडम को एंजॉय करुचे सी ता भल सी जानी मुंडरे ता मनरे गोटे मनीष साजन सी जहाँ को भल पाँच जी आम हिरो होती तो सी साजन क्यारेक्टर को सी एत भल पाँच सी कि भी करदेव विदाउट एनी एक्सपेक्टेशन विदाउट एनी कम्प्लेन डिमांड सी साजन को मन मानने जो कहते ना पूरा सरेन्डर करके भल पाइबे सेमती भल पाँच सी
ଅନ୍ ଦ ଅଦର ହ୍ୟାଣ୍ଡ ସାଜନର ସେତିକି ତା ପାଇଁ କେୟାର ନାହିଁ, ଭଲ ପାଇବା ନାହିଁ। ଆମର ମାନେ ଇନିସିଆଲ ଅଫ୍ ଦ ମାନେ ଫିଲ୍ମର ବିଗିନିଂରେ ହେଉଛି ଯେ ମାନେ ତା'ର ଭଲ ପାଇବା ନାହିଁ, ତ ସେ କେମିତି ସେ ଭଲ ପାଇବାକୁ ତା'ର ପାଉଛି ସେଇଟା ହିଁ ଷ୍ଟୋରି। ସୋ ଇଏ ସେମିତି ସିନେମାଟି ବହୁତ ହି ସୁନ୍ଦର ସିନେମା, ବହୁତ ହି ଜମା ବି ଆଜିକା ଟ୍ରେଣ୍ଡ କିଛି ପାଇବେନି। ଯେମିତି ଆଜିକାଲିକା ମେକର୍ସ ମାନେ ବହୁତ ଇଚ୍ଛା କରୁଛନ୍ତି ଓ ଏଇଟା ଟ୍ରେଣ୍ଡରେ ଚାଲିଛି, ଏଇଟାକୁ ପୁରେଇ ଦେବା, ଟିକେ ଲୋକଙ୍କର ଲାଇମ୍ ଲାଇଟ୍ ମିଳିବ, କି ଏଇଟା ଗୋଟେ ଟିକେ ମଡର୍ଣ୍ଣ ଟଚ୍ ଦେବା। ଲାଇମ୍ ଲାଇଟ୍ ପାଇଁ ଆପଣ ଆଧୁନିକତାକୁ ପଛରେ ପକାଇଛନ୍ତି, ଆମେ ପୁରା 80s 90s ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ପୁରୁଣା ଓଡ଼ିଆ ସିନେମା ଦେଖୁଛନ୍ତି, ପୁରା ଅରିଜିନାଲ ଓଡ଼ିଆ ସିନେମା, ଅଥେଣ୍ଟିକ୍ ସିନେମା। ଓକେ, କିନ୍ତୁ ଏବେକା ସମୟରେ ଆମେ ଦେଖୁଛୁ ଯଦିଓ ଟିକେ ଡାଉନଫଲ୍ ଥିଲା ହଲିଉଡ୍ ଇଣ୍ଡଷ୍ଟ୍ରି, ଏବେ ଟିକେ ଗ୍ରୋ କରିଛି। କିନ୍ତୁ ଆପଣଙ୍କୁ ଯଦି ଗୋଟେ ଆପଣ ଯଦି ଜାଣିଲେ ସେ ସିନେମା ବିଷୟରେ ଆପଣ ଜାଣିଛନ୍ତି, କପି ପେଷ୍ଟ ଟିକେ କଥା ହେବା, ମାନେ କପି ପେଷ୍ଟ ଜାଣୁଛନ୍ତି ତ ସେ ଜାଗାରେ ଆପଣ ସେ ଚରିତ୍ର କରିବେ କି ନାହିଁ ନା ତାକୁ? ପ୍ରଥମେ ତ ମୁଁ ଆପଣଙ୍କୁ କରେକ୍ଟ କରିବି, ଓଡ଼ିଆ ସିନେମାର ଡାଉନଫଲ୍ ନଥିଲା, ଏଣ୍ଟାୟର ଇଣ୍ଡିଆର ଇଣ୍ଡଷ୍ଟ୍ରି ତଳେ ଥିଲା, ମାନେ ନ୍ୟାସନାଲ ଇଣ୍ଡଷ୍ଟ୍ରି ଆମର ବଲିଉଡ୍। ବଲିଉଡ୍ ଆଜି ପର୍ଯ୍ୟନ୍ତ ବି ଉଠିବାକୁ କଷ୍ଟ କରୁଛନ୍ତି, ବିକଜ୍ କୋଭିଡ୍ ଆମକୁ ସେମିତି ଗୋଟେ ସିଚୁଏସନ୍ ନେଇକି ପକାଇଦେଲା। ବଟ୍ ୱି ଆର୍ ସୋ ଲକି ଯେ ସେଇ ସିଚୁଏସନ୍ରୁ, କୋଭିଡ୍ରୁ ବାହାରୁ ବାହାରୁ ଆଜି ପର୍ଯ୍ୟନ୍ତ ବଲିଉଡ୍ ଗୋଟେ ଗ୍ରାଣ୍ଡ ସକ୍ସେସ୍ ଏବେ ରିସେଣ୍ଟଲି ଦେଲା। କିନ୍ତୁ ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆମର ଲାଷ୍ଟ ସିକ୍ସ ମନ୍ଥ ଟିକେ ଦୂରେଇ ଯାଇଥିଲେ, ଲୋକେ ଦୂରେଇ ଯାଇଥିଲେ। ଅବଭିୟସ୍ଲି କୋଭିଡ୍ରେ ଆମକୁ ଖାଇବାକୁ ମିଳୁନଥିଲା, ଆପଣ ଫିଲ୍ମ ଲୋକ କାହିଁକି ଯିବେ ଦେଖିବା ପାଇଁ, ୱିଚ୍ ଇଜ୍ ଭେରି ପ୍ରାକ୍ଟିକାଲ। ଆମେ ଯଦି ପ୍ରାକ୍ଟିକାଲ କଥା ହେବା, ଫିଲ୍ମ ଲୋକ କାହିଁକି ଯିବେ ଯେତେବେଳେ ଆମେ ଆମ ନିଜ ଲୋକଙ୍କୁ ଆମେ ହରଉଛନ୍ତି, ଆମେ କି ଯାଇକି ଫିଲ୍ମ ଦେଖିବ, କି ଇଣ୍ଟରେଷ୍ଟ ରହିବ ଫିଲ୍ମ ପ୍ରତି? ସେଇ ଜାଗାରୁ ଆମେ ସବୁ ବାହାରିକି ଆସିଛୁ। ତାପରେ ବି ଓଡ଼ିଆ ସିନେମା ସେତେ କଷ୍ଟରୁ ବାହାରିକି ବି ଆମେ ସାଙ୍ଗେ ସାଙ୍ଗେ ଗୋଟେ ସୁପର ଡୁପର ହିଟ୍ ସିନେମା ଦେଲୁ, ଯେଉଁଟାକି ନ୍ୟାସନାଲ ପ୍ଲାଟଫର୍ମରେ ବି ତା ବିଷୟରେ ଡିସ୍କସନ୍ ହେଲା, ଦମନ ହଉ, ପ୍ରତୀକ୍ଷା ହଉ, ତ ଏମିତି କିଛି କିଛି ସିନେମା ଆମେ ଦେଇଛନ୍ତି। ତାପରେ ଏବେ ବି ସିନେମା ଚାଲିଛି, ବଟ୍ ଅଗେନ୍ ଆଗରୁ ବି ସିନେମା ଚାଲିଥିଲା, ଆଗରୁ ବି କପି ହଉଥିଲା, ଆମେ ଜାଣିପାରୁନଥିଲେ ବିକଜ୍ ସୋସିଆଲ ମିଡ଼ିଆ ସେତେ ଷ୍ଟ୍ରଙ୍ଗ ନଥିଲା। ଏବେ ସେଇଟା ଆମେ ଜାଣିପାରୁଛୁ ବିକଜ୍ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ଅଛି। ବଲିଉଡ଼ରେ ବି କପି ହେଉଛି, ଅଲିଉଡ଼ରେ ବି କପି ହେଉଛି। ମୁଁ ଗୋଟେ କଥା ବି ସେତିକି କହିବାକୁ ଚାହିଁବି, ଆମେ କ'ଣ କପି କରୁଛୁ? ମୋ ଜାଗାରେ କ'ଣ ଆସିକି କରିନା କପୁର ଆକ୍ଟିଂ କରୁଛନ୍ତି କି ମୋ ଜାଗାରେ ଆସିକି ସମନ୍ଥା ଆକ୍ଟିଂ କରୁଛନ୍ତି? ମୁଁ ତ ଆକ୍ଟିଂ କରୁଛି ନା, ହିରୋଙ୍କ ଜାଗାରେ କ'ଣ ଆଲୁ ଅର୍ଜୁନ ଆସିକି କରୁଛି କି? ଅମ୍ଲାନ ଅଛନ୍ତି ଆକ୍ଟର, ସେ ତ କଷ୍ଟ କରୁଛନ୍ତି ନା, ସେ ନିଜର ଗୋଟେ ଗେଟଅପ୍ ବନେଇଛନ୍ତି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଗୋଟେ ଆକ୍ସେପ୍ଟ କରିଛନ୍ତି। ସେମିତି ମୁଁ କ୍ୟାରେକ୍ଟରକୁ ବୁଝି ମୁଁ କଷ୍ଟ କରୁଛି, ଆମ ଡିରେକ୍ଟର ଗୋଟେ ଫିଲ୍ମକୁ ଡିରେକ୍ସନ୍ ଦେଉଛନ୍ତି, କଷ୍ଟ ପ୍ରଡ୍ୟୁସର୍ଟେ ପଇସା ଖର୍ଚ୍ଚ କରୁଛି। କପି କ'ଣ? କେବଳ ଷ୍ଟୋରି। ଆମେ ଯଦି ମୁଁ ଏମିତି ଆକ୍ସେପ୍ଟ କରିଛି ଜିନିଷକୁ, ଯଦି ଗୋଟେ ଷ୍ଟୋରିକୁ ଭାବନ୍ତୁ ଗୋଟେ ଗୋଟେ କପି ଆମେ କାହାଠୁ ଗୋଟେ କପି କରିଛୁ, ସେ ଲୋକର ଭିଜନ୍ ଅଲଗା ଥିବ, ସେ ଡିରେକ୍ଟର ଭିଜନ୍ ଅଲଗା ଥିବ, ସେ ଅଲଗା ଭାବରେ ଦେଖେଇବ, ତା'ର 100 crore ଫିଲ୍ମ ଥିବ, ସେ ତାକୁ ଅଲଗା ୱେରେ ଦେଖେଇବ। ଆମର ଆମ ବଜେଟ୍ ହିସାବରେ ଆମେ ଆମ ହିସାବରେ ଦେଖେଇବୁ। ଆମେ ବସ୍ ଠାକୁରଙ୍କୁ ଡାକିକି ଜୟ ଜଗନ୍ନାଥ କହିକି ସିନେମାଟା ଆରମ୍ଭ କରୁ, ସିନେମାଟେ ଥିଏଟରକୁ ଯାଏ ରେଡ଼ି ହେଇକି, ତାପରେ ସିନେମାଟା ଦର୍ଶକମାନଙ୍କର, ଆଉ ଆମେ ବସ୍ ପ୍ରେ ହିଁ କରିପାରିବୁ ଯେ ଆପଣମାନେ ଯାଆନ୍ତୁ, ମାନେ ମୋ କହିବା କଥା ଫିଲ୍ମଟିକୁ ଦେଖନ୍ତୁ, ତାପରେ କମେଣ୍ଟ ଦେଖିବାକୁ ଯାଉଛୁ, ତାପରେ ହିଁ କମେଣ୍ଟ କରନ୍ତୁ। ଆଉ ଆମେ ମଧ୍ୟ ଆଶା ରଖୁଛେ ଯେ ଏ ଫିଲ୍ମ ସୁପର ଡୁପର ହିଟ୍। ଥ୍ୟାଙ୍କ ୟୁ ସୋ ମଚ୍। କିନ୍ତୁ ଏଲିନା, ଆମେ ଅନେକ ଗୁଡ଼ିଏ ଫିଲ୍ମ ବାବଦରେ କଥା ହେଲେଣି, ମୋତେ ଲାଗୁଛି ଟିକେ ଆମେ ଚାଲନ୍ତୁ ଟିକେ ବାହାରକୁ ଯିବା, ଟିକେ ବୁଲାବୁଲି କରିବା, କଫି ପିଇବା, ତାପରେ ଆମେ ଆଉ ଟିକେ ଗପସପ୍ କରିବା। ଓକେ, ଲେଟ୍ସ ଗୋ। ବାହାରେ ବଢ଼ିଆ ଥଣ୍ଡା ପବନ ଦେଉଛି, ଗରମ ବି ହେଉଛି ସେତିକି, ତ ଏଲିନାଙ୍କୁ ନେଚର ବହୁତ ପସନ୍ଦ ନା, ସେଥିଲାଗି ମୁଁ ତାଙ୍କୁ ନେଇ ଆସିଛି ନେଚର ଜାଗାକୁ, ଯଦି ଅରିଜିନାଲ ନୁହଁ କିନ୍ତୁ ନେଇ ଆସିଛି। ଥ୍ୟାଙ୍କ ୟୁ ସୋ ମଚ୍। ଅରିଜିନାଲ ନ ହେବ ପଛେ କିନ୍ତୁ ଗ୍ରୀନେରୀ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ମୁଁ ତୁମକୁ କହିଥିଲି ଯେମିତି କଫି ଆମେ ମିଶି ପିଇବା ବୋଲି, କଫି ଟିକେ ଏନ୍ଜୟ କରିବା, ତା ସହିତ କଥା ବି ହେବା। ଖରାରେ ଗରମରେ କଫି କେମିତି ମଜା ଲାଗୁଛି କି ନାହିଁ? ହଁ, ଆକ୍ଚୁଆଲି ଏପର୍ଯ୍ୟନ୍ତ ଖରା ଗରମଟା ଲାଗୁନି, ଆଇ ଥିଙ୍କ ଟିକେ ସମୟ ଗପ ପରେ ଲାଗିବା ଷ୍ଟାର୍ଟ କରିବ। ଇଫ୍ ଆଇ ଆମ୍ ନଟ୍ ରଙ୍ଗ, ଭଦ୍ରକରୁ ଆପଣ ବିଲଙ୍ଗସ୍ କରନ୍ତି? ଆଜ୍ଞା। ଭଦ୍ରକରୁ ଭୁବନେଶ୍ୱର? ନାଇଁ, ଆକ୍ଚୁଆଲି ଭଦ୍ରକରେ ମୋ ଜନ୍ମ, ତାପରେ ଆମେ ଭୁବନେଶ୍ୱର ପଳାଇ ଆସିଥିଲୁ। ମୁଁ ସେତେବେଳେ ବହୁତ ଛୁଆ ଥିଲି, ଯେତେବେଳେ ଭୁବନେଶ୍ୱର ସିଫ୍ଟ କରିଥିଲି, ତାପରେ ମୁଁ ବହୁତ ଜାଗା ବୁଲି ବୁଲିକି ପାଠ ପଢ଼ିଛି, ଯେମିତିକି କେଉଁଝରରେ ପଢ଼ିଛି, ରାଉରକେଲାରେ ପଢ଼ିଛି, ତାପରେ କଟକରେ ଆସିକି ପଢ଼ୁଥିଲି ଯେତେବେଳେ ମୁଁ ରିଆଲିଟି ଶୋରେ ପାଦ ଦେଲି। ସୋ ମୁଁ ବହୁତ ଜାଗା ପଢ଼ିବା ପାଇଁ ବହୁତ ଜାଗା ବୁଲାବୁଲି କରିଛି। ଭଦ୍ରକରେ ଅନଫର୍ଚୁନେଟଲି ଅଧିକା ସମୟ କେବେ ବିତେଇନି, ଯେଉଁଟା ମୁଁ କହିଲି କୋଭିଡ୍ ପରେ ଟିକେ ରହିବାର ଚାନ୍ସ ମିଳିଥିଲା, ଦ୍ୟାଟ୍ସ ଇଟ୍। ଭଦ୍ରକରେ ଆପଣଙ୍କୁ କ'ଣ ବେଶୀ ଭଲ ଲାଗେ? ମୋ ଗାଁ ସବୁ ଭଲ ଲାଗେ, ମାନେ ଗାଁ ଘର ବେଶୀ ଭଲ ଲାଗେ। ଖାଇବାକୁ ମୁଁ ଭେଜିଟେରିଆନ୍, ସୋ ମୁଁ ଭେଜ୍ରେ ସବୁ ଜିନିଷ ଭଲ ପାଏ। ମୁଁ ଯେତେବେଳେ ଆକ୍ଚୁଆଲି ଘରକୁ ଯାଏ, ମୁଁ ମୋର ବଡ଼ ନାନୀ ଅଛି, ମୋ ନାନୀ ମାନେ ମୋ ବଡ଼ ବାପାଙ୍କ ଝିଅ, ମୋ ନାନୀ, ସିଏ
ଆମର ସବୁଠୁ ସିନିୟର ସେ ଘରେ ଛୁଆଙ୍କ ଭିତରେ ସେ ସବୁଠୁ ସିନିୟର ତ ସିଏ ଆମେ ଯେତେବେଳେ ସବୁ କଜିନ୍ସ ମାନେ ଯାଉ ସିଏ ଆମ ପାଇଁ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ବନାଏ କେବେ ପାଓଭାଜି କେତେବେଳେ ବଡ଼ା ପାଓ କେତେବେଳେ ଚାଟ୍ କେତେବେଳେ ଗୁପଚୁପ୍ ଆମର ଘରେ ସବୁ ହୁଏ ଆଉ ସବୁ ମୁଁ ଭଲ ପାଏ ସ୍ପେଶାଲି ତା ହାତର ପାଓଭାଜି ବହୁତ ଭଲସେ ବନାଏ ଆଣ୍ଡ ଆମେ ଗାଁକୁ ଗଲେ ଡେଫିନେଟଲି ସେଇଟା ତା ହାତରୁ ଖାଉ ଯେତିକି ଆମେ କଥା ହେଇଥିଲୁ ଏଲିନାଙ୍କୁ ରୋଷେଇ ଜଣା ନାହିଁ ହଁ ରୋଷେଇ ଜଣା ନାହିଁ ନାହିଁ ରୋଷେଇ ଜଣା ନାହିଁ ମାନେ ମୁଁ ୟୁଟ୍ୟୁବ୍ ଦେଖି କିଛି ବି କରିପାରିବି ପ୍ରେସର୍ କୁକର୍ ଗୋଟେ ଜିନିଷ ମୁଁ ଡରେ ମୁଁ ସେଇ ଜିନିଷଟା ଯେଉଁଠି ୟୁଜ୍ ହୁଏ ମୁଁ ସେଇଟା କରେନି ସେଇ ଡିଶ୍ଟା କରେନି ବାକି ମୁଁ ଟ୍ରାଏ ସବୁ କରିଛି କେଉଁ ସୋସିଆଲ ମିଡ଼ିଆ ଆପଣ ବେଶୀ ୟୁଜ୍ କରନ୍ତି ଇନଷ୍ଟାଗ୍ରାମ କାହିଁକି ଆକ୍ଚୁଆଲି ମୁଁ ସୋସିଆଲ ମିଡ଼ିଆ ଆଗରୁ ଫଲୋ କରିନଥିଲି ଏବେ ବହୁତ ଆକ୍ଟିଭ୍ ଅଛି ଆକ୍ଟିଭ୍ ଇନ୍ ଦ ସେନ୍ସ ମୁଁ ପୋଷ୍ଟ କରୁଛି ବହୁତ ସୋ ଇନଷ୍ଟାଗ୍ରାମ ମୋତେ ଭଲ ଲାଗେ ମାନେ ଯେତିକି ସମୟ ମୁଁ ରୁହେ ଇନଷ୍ଟାଗ୍ରାମ ଟିକେ ଦେଖେ ବସ୍ ନହେଲେ ୟୁଟ୍ୟୁବ୍ ବି ଦେଖେ ଆକ୍ଚୁଆଲି ଏବେ ରିସେଣ୍ଟଲି ୟୁଟ୍ୟୁବ୍ ବି ଦେଖୁଛି କିଛି କିଛି ବ୍ଲଗର୍ସ ଅଛନ୍ତି ଯେଉଁମାନଙ୍କ ବ୍ଲଗ୍ସ ଦେଖିବା ମୋତେ ଭଲ ଲାଗେ ସେଗୁଡ଼ା ବି ଦେଖୁଛି ଓକେ ଇନଷ୍ଟାଗ୍ରାମରେ କାହାର ପୋଷ୍ଟକୁ ଯାଇ ମାନେ କାହାର ପୁରା ପ୍ରୋଫାଇଲ୍କୁ ଯାଇ ଆପଣ ଚେକ୍ କରନ୍ତି ଯେ ୟାର ଏଇଟା ବଢ଼ିଆ ଦେଖାହେଉଛି ସେମିତି ହଁ ସବୁ କ୍ରିକେଟର୍ସ ମାନଙ୍କର ମୁଁ କ୍ରିକେଟ ବହୁତ ଭଲ ପାଏ ବହୁତ ଅଧିକା ଭଲ ପାଏ କ୍ରିକେଟ ଆଉ ସବୁ ପ୍ଲେୟର୍ସ ମାନଙ୍କୁ ଫଲୋ କରିଛି ଆଇସିସି BCCI ଏଗୁଡ଼ା ସବୁ ଫଲୋ କରେ ତ ତାଙ୍କର ଯାଇକି ଦେଖେ ଯେ ମ୍ୟାଚ୍ କେବେ ଅଛି କେଉଁ ପ୍ଲେୟର କିଛି ହେଇଛି କି କ'ଣ ହେଇଛି ସେଗୁଡ଼ା ସବୁ ଦେଖେ ସୋ କ୍ରିକେଟର୍ସ ମାନଙ୍କୁ ଷ୍ଟକ୍ କରେ ବହୁତ ବାକି ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ ମାନେ ଯେଉଁଟା ତୁମେ ଶୁଣିବାକୁ ଚାହୁଁଛ ସେଇଟା ନୁହେଁ ଜମା ମୁଁ ଯେ କାହାକୁ ବି ଷ୍ଟକ୍ କରେ ମୋତେ ଆକ୍ଚୁଆଲି ଭଲ ଲାଗେନି କିଛି ଆର୍ଟିଷ୍ଟ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ ମୋତେ ଷ୍ଟକ୍ କରେନି ସମୟ ଆମ ପାଖରେ ସ୍ୱଳ୍ପ ରହୁଛି ସମୟ ଯିବା ପୂର୍ବରୁ କିନ୍ତୁ ଟିକେ ରାପିଡ୍ ଫାୟାର ରାଉଣ୍ଡ ରହିଛି ଓହୋ ୱାଓ ଓକେ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଆପଣ ତ ଅନେକ ଟାଇମ୍ ଯେହେତୁ ସୁଟିଂ ସେଟ୍ରେ ରହୁଛନ୍ତି ମାନେ ହୋଟେଲ ଯାଉଥିବେ ଡେଫିନାଇଟ୍ ହଁ ଯାଉଥିବେ ହୋଟେଲରେ ରହୁଥିବେ ହୋଟେଲରେ କେବେ ସାବୁନ ଚୋରି କରିଛନ୍ତି ଟାୱେଲ ଫାୱେଲ କି କେମିତି ହ୍ୟାଙ୍ଗର କେବେ କେମିତି ନା ନା ଟାୱେଲ କି ହ୍ୟାଙ୍ଗର ଏତେ ସାହସ ନାହିଁ କିନ୍ତୁ ଶ୍ୟାମ୍ପୁ ବି କରେନି ମୁଁ ଆକ୍ଚୁଆଲି କରେ ଯେଉଁ କିଟ୍ ଥାଏ ନା ବ୍ରଶ ଇୟରବଡ୍ସ ଆଉ ଯେଉଁ କ'ଣ ସେଇଟା କୁହନ୍ତି ହେୟାର କ୍ୟାପ୍ ପରିକା ଥାଏ ଯେଉଁଟା ଗାଧେଇଲା ବେଳେ ମୁଣ୍ଡ ଓଦା ହେବନି ତ ମୁଁ ସେଗୁଡ଼ା କେବେ ଆଜି ପର୍ଯ୍ୟନ୍ତ କିଣିନି ମାନେ ସେଇ ହେୟାର କ୍ୟାପ୍ଟା ଆଜି ପର୍ଯ୍ୟନ୍ତ କିଣିନି ମୁଁ ସବୁବେଳେ ହୋଟେଲରୁ ନେଇ ଆସେ ନେଇ ଆସେ ସେଇଟା ଚୋରି ନୁହେଁ ସେଇଟା ଆକ୍ଚୁଆଲି ଆମ ପାଇଁ ଥାଏ ତ ନେଇ ଆସେ ଓକେ ବଟ୍ ଶ୍ୟାମ୍ପୁଜ୍ କେବେ ଆଣେନି ଆଇ ଡୋଣ୍ଟ ଲାଇକ୍ ଶ୍ୟାମ୍ପୁଜ୍ କେଉଁଠି ବି ଓକେ ଏଲିନାଙ୍କର କେଉଁ ଫିଲ୍ମ ଆପଣଙ୍କୁ ଆତ୍ମସନ୍ତୋଷ ଦେଇନାହିଁ ଦେଇନାହିଁ ଏଇଟା ବହୁତ ନଟ୍ ଫେୟାର କେଉଁ ବି ଫିଲ୍ମ ପାଇଁ ଏଇଟା କହିବା ମାନେ ମୁଁ ମୋର କେଉଁ ବି ଫିଲ୍ମକୁ ଏମିତି କହିବାଟା ମାନେ ମୁଁ ଜାଣିଛି ବଟ୍ କହିବାଟା ଠିକ୍ ହେବନି କାରଣ ସେ ଫିଲ୍ମର ଡିରେକ୍ଟର ହୁଅନ୍ତୁ ସେ ଫିଲ୍ମର ପ୍ରଡ୍ୟୁସର ହୁଅନ୍ତୁ ସେ ଫିଲ୍ମର ଆର୍ଟିଷ୍ଟ ତାଙ୍କୁ ଭଲ ନ ଲାଗିପାରେ ସେଥିପାଇଁ ଏବେ ଏଲିନା ସିଙ୍ଗଲ ନା ମିଙ୍ଗଲ ସିଙ୍ଗଲ କେଉଁ ଆକ୍ଟରଙ୍କ ସହିତ କାମ କରିବାକୁ ଆପଣ ବେଶୀ ଭଲ ଲାଗିଛି ସବୁ ଆକ୍ଟର୍ସଙ୍କ ସହିତ ବହୁତ ଭଲ ଲାଗିଛି ମୁଁ ଥ୍ୟାଙ୍କ ଗଡ଼୍ ମୁଁ ସମସ୍ତଙ୍କ ସହିତ କାମ କରିବାର ଚାନ୍ସ ପାଇଛି ଏତେ କମ୍ ଏଜ୍ରୁ ମୁଁ ସମସ୍ତଙ୍କ ସହିତ କାମ କରିବାର ମୌକା ପାଇଛି ଏବେ ରିସେଣ୍ଟଲି ପ୍ରିୟତୁ ମୋ ସିଏରେ ମୁଁ ଅମ୍ଲାନଙ୍କ ସହିତ କାମ କଲି ମୋତେ ଭଲ ଲାଗିଲା କେଉଁ ପ୍ରଡ୍ୟୁସର କେଉଁ ଡିରେକ୍ଟରଙ୍କ ସହିତ କାମ କରିବାକୁ ବେଶୀ ଭଲ ଲାଗିଛି ମୁଁ ଯେହେତୁ ଅଗେନ୍ ମୁଁ ଏତେ ଭଲ ଭଲ ସବୁ ପ୍ରଡ୍ୟୁସର ଡିରେକ୍ଟର୍ସଙ୍କ ସହିତ କାମ କରିଛି ଯେ ମୁଁ କାହା ଜଣଙ୍କ ନାନ ବାଇ ସୋ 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 ଅନଫେୟାର ସୋ ସବୁ ସବୁ ଆଣ୍ଡ ଆଇ ଏମ୍ ଗ୍ରେଟଫୁଲ କି ଯେତିକି ବଡ଼ ବଡ଼ ଡିରେକ୍ଟର ଆପଣ ନାଁ କହିବେ ମୁଁ ସମସ୍ତଙ୍କ ସହିତ କାମ କରିଛି ଯେତିକି ବଡ଼ ବଡ଼ ପ୍ରଡ୍ୟୁସର କହିବେ ଥ୍ୟାଙ୍କ ଗଡ୍ ଠାକୁର ମୋତେ ସେଇ ମୌକା ଦେଇଛନ୍ତି ସୁପରଷ୍ଟାରଙ୍କ ସହିତ କଣ୍ଟ୍ରୋଭର୍ସିକୁ ନେଇକି ଏଲିନାଙ୍କୁ ବହୁତ ସମୟରେ ଯୋଡ଼ାଯାଇଛି ଏଥିରେ ସତ୍ୟତା ଅଛି ଆକ୍ଚୁଆଲି ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କ ଲାଇଫ୍ ଏମିତି ଯେଉଁ ଆକ୍ଟର ସହିତ ଯେଉଁ ଆକ୍ଟ୍ରେସ୍ କାମ କରିବ ମାନେ ତାକୁ ତା ସହିତ ଯୋଡ଼ିଦେବେ ବଟ୍ ସେଥିରେ କିଛି କେବେ ମୁଁ ଏଇଆ ହିଁ ଦର୍ଶକମାନଙ୍କୁ ଆକ୍ଚୁଆଲି କହିବାକୁ ଚାହିଁବି ଯେ କେବେ ସେଇଟା ବିଶ୍ୱାସ କରନ୍ତୁନି ବିକଜ୍ ଯେମିତି ଆପଣ ଆମକୁ ଦେଖୁଛନ୍ତି ଆମ ଫ୍ୟାମିଲି ବି ଆମକୁ ଦେଖୁଛି ଆମେ କେବେ ବି ଏମିତି ଭୁଲ କାମ କରିବୁନି ଯେଉଁଥିରେ ଆମ ଫ୍ୟାମିଲିର କେବେ ବି ମୁଣ୍ଡ ନଇବ ସୋ ଏଗୁଡ଼ା ସବୁ ସବୁବେଳେ ଗୋଟେ ଆକ୍ଟର ଗୋଟେ ହିରୋ କି ହିରୋଇନ୍ର ଲାଇଫ୍ ବିଷୟରେ ଚର୍ଚ୍ଚା କରିବାଟା ବହୁତ ଇଜି ତାଙ୍କୁ କାହା ସହିତ ଗୋଟେ ଯୋଡ଼ି ବନେଇକି କନେକ୍ଟ କରି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ବହୁତ ଇଜି ସୋ ସେଇଟାକୁ ବିଲିଭ୍ କରନ୍ତୁନି ଆପଣମାନେ ଯେବେ ସେଗୁଡ଼ା ଦେଖିବା ବନ୍ଦ କରିବେ ଏମାନେ କ୍ୱେଶ୍ଚିନ୍ କରିବା ବନ୍ଦ କରିବେ କେଉଁ ଯୋଡ଼ି ଜମିଲା ଏଲିନାଙ୍କର ବେଶୀ ଅନୁଭବ ଏଲିନା ନା ଅରିନ୍ଦମ ଏଲିନା ଆକ୍ଚୁଆଲି ନା କହିପାରିବିନି କାହିଁକିନା ମୋର ଅନୁଭବ ଏଲିନାର ଫିଲ୍ମସ୍ ବି ସୁପର ହିଟ୍ ଅରିନ୍ଦମ ଏଲିନା ଫିଲ୍ମସ୍ ବି ସୁପର ହିଟ୍ ସୋ ମୁଁ ଯେଉଁମାନଙ୍କ ସହିତ କାମ କରିଛି ସୁପର ହିଟ୍ ଦେଇଛି ସେଇଟା ଇମ୍ପୋର୍ଟାଣ୍ଟ ସାମ୍ନାରେ କିଏ ଅଛନ୍ତି ଇମ୍ପୋର୍ଟାଣ୍ଟ ଫିଲ୍ମ ଆମର ସୁପର ହିଟ୍ ହେଇଛି ଓକେ ତାହେଲେ ଯୋଡ଼ି ସମସ୍ତଙ୍କର ଆପଣଙ୍କ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ
ସେଇଟା ଆକ୍ଚୁଲି ଯେବେ ହବ ସେବେ ଜଣାପଡ଼ିବ ମୁଁ କ'ଣ ମ୍ୟାରେଜ୍ ମୁଁ ମୋ ବାପା ମାଆ ଯେଉଁଥିରେ ଖୁସି ମୁଁ ସେଇଟା କରିବି ମୁଁ କେବେ ବି ବାବା ମାଆଙ୍କ ଏଗେନ୍ଷ୍ଟ ଯାଇ କିଛି କେବେ କରିନି ଲାଇଫ୍ରେ କି କେବେ କରିବିନି ତ ତାଙ୍କର ଯାହା ଇଚ୍ଛା ଥିବ ସେ କରିବି ଜାଣିଛି ମୁଁ ସିଲେକ୍ଟ କରିବାଠୁ ବେଟର ମୋ ବାପା ମା ମୋ ପାଇଁ ସିଲେକ୍ଟ କରିବେ ଆଇ ଥିଙ୍କ ସବୁ ଝିଅଙ୍କ ପାଇଁ ବାପା ମା ଯେଉଁଟା ସିଲେକ୍ଟ କରନ୍ତି ଆଣ୍ଡ ସେଇଟା ଗୋଟେ ଭଲ କଥା ସେମାନେ ସିଲେକ୍ଟ କଲେ ନା କାଲି କିଛି ପ୍ରୋବ୍ଲେମ୍ ହେଲେ ସେମାନେ ବୁଝିବେ ନିଜେ ସିଲେକ୍ଟ କଲେ କାଲି କେଉଁ ପ୍ରୋବ୍ଲେମ୍ ସେମାନେ କହୁଛି ବୁଝିବୁ ନିଜେ ବୁଝୁଥିଲେ ନିଜେ ସମ୍ଭାଳ ସୋ ସେଥିପାଇଁ ଆରେଞ୍ଜ ମ୍ୟାରେଜ୍ ସେଫ୍ ଓକେ ମୁଁ ଆପଣଙ୍କୁ ତିନି ଜଣଙ୍କ ନାଁ କହିବି ଆପଣ ତାଙ୍କୁ ତାପରେ କ୍ୱେଶ୍ଚନଟା ରହିବ ଅନୁଭବ ବାବୁଶାନ ଆଉ ଅରିନ୍ଦମ ଏ ତିନି ଜଣ ରହିଲେ ଯଦି ଆପଣ ସିଙ୍ଗଲ୍ ଥାନ୍ତେ କାହାକୁ ଆପଣ କିଲ୍ କରିଥାନ୍ତେ କାହାକୁ ଆପଣ ମ୍ୟାରି କରିଥାନ୍ତେ ଆଉ କାହାକୁ ଆପଣ ହୁକ୍ଅପ୍ କରିଥାନ୍ତେ ମୁଁ କାହିଁକି ତିନିଟା ଜିନିଷ ମୁଁ କେବେ କରିବିନି କେଉଁ କେଉଁ ଆକ୍ଟରଙ୍କ ସହିତ ତ ମୁଁ କାହିଁକି ବେକାରରେ ତାଙ୍କୁ ମାରିବି ତାଙ୍କୁ କ'ଣ ଯାହା ବି କରିବୁ କାହିଁକି କରିବି କରିବାର ତ ନାହିଁ ସେଟା ହାଇପୋଥେଟିକାଲି ବି ପସିବଲ୍ ନୁହେଁ ସୋ କାହିଁ ବେକାରରେ କାହାକୁ ମାରିବି କାହାକୁ କ'ଣ କରିବି କିଛି ଦରକାର ହଁ ଆକ୍ଚୁଲି ମାନେ ମୋର ଏଇନା କି ଗୋଟେ ଚିହ୍ନା ପରିଚୟ ଥାଆନ୍ତା ମାନେ ମୋର ଗୋଟେ କିଏ ସାଙ୍ଗସାଥି ଥାଆନ୍ତା ମୁଁ ତା ବିଷୟରେ କହିବି ହଁ ମୁଁ ତାକୁ ମାରିପାରିବି ଯେଉଁ ନାଁ ଆପଣମାନେ ମାନେ ଆପଣ କହିଲେ ଯେଉଁମାନଙ୍କ ନାଁ ସେମାନେ ସବୁ ପ୍ରୋଫେସନାଲ୍ ସେକ୍ଟର୍ରେ ମୋର ତାଙ୍କ ସହିତ ମୋର ପ୍ରୋଫେସନାଲ୍ ବଣ୍ଡିଂ କି ଜର୍ନି ତ ମୁଁ କାହିଁକି କାହାକୁ ମାରିବି ବେଚାରା କାହିଁକି ଖରାପ ଭାବିବେ କାହାକୁ ମାରିଦେଲି କାହାକୁ ଇଏ କଲି କିନ୍ତୁ ବଢ଼ିଆ ଆନ୍ସର୍ ଦେଉଛନ୍ତି ଆପଣ ଏପଟେ ହେବନି କି ପଲିଟିକ୍ସରେ ଜଏନ୍ କରିବେ କି ନେଭର ନେଭର ଓକେ ତାହେଲେ ପଲିଟିକ୍ସରେ ବି ଜଏନ୍ କରିବେନି ଓକେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହିବ ସିଦ୍ଧାନ୍ତ ଅନୁଭବ ବାବୁଶାନ ଆକ୍ଟିଙ୍ଗ ହିସାବରେ ଆପଣ ରାଙ୍କ କରିବେ କେମିତି ମୁଁ ରାଙ୍କ କରିବିନି ବଟ୍ ମୋ ହିସାବରେ ନାଇଁ ମୁଁ କହିଲି ପା ରାଙ୍କ କରିବିନି ବଟ୍ ମୁଁ ୱାନ୍ ଜଣଙ୍କୁ ଖାଲି ଦେଉଛି ଯିଏ ମୋ ପାଇଁ ସବୁଠୁ ବଡ଼ ଆଣ୍ଡ ସେ ଆଇ ଥିଙ୍କ ଓଡ଼ିଶା ପାଇଁ ସିଏ ହେଲେ ଲେଜେଣ୍ଡ ସୁପରଷ୍ଟାର ତାଙ୍କ ସିଏ ସେଇ ସୁପରଷ୍ଟାରିଜିମ୍କୁ କେହି ଆଜି ପର୍ଯ୍ୟନ୍ତ ଟଚ୍ କରିନାହାନ୍ତି ସେ ହେଲେ ସିଦ୍ଧାନ୍ତ ମହାପାତ୍ର ଓକେ ଯେହେତୁ ଆମକୁ ଯିବାକୁ ପଡ଼ିବ ସମୟ ସରି ଆସୁଛି ଶେଷ ପ୍ରଶ୍ନ ଆମ ଇଣ୍ଟରଭ୍ୟୁ ଆପଣଙ୍କ କେମିତି ବହୁତ ବଢ଼ିଆ ଲାଗିଲା ଥ୍ୟାଙ୍କ ୟୁ ସୋ ମଚ୍ ବହୁତ ଦିନରୁ ଏମିତି ଇଣ୍ଟରଭ୍ୟୁଜ୍ ମୁଁ କରିନଥିଲି କରୁନଥିଲି ବିକଜ୍ ମୋର ସବୁବେଳେ ଇଚ୍ଛା ଥାଏ ଯେ ଫିଲ୍ମ ଆସିଲେ ମୁଁ ଇଣ୍ଟରଭ୍ୟୁଜ୍ କରିବି ସୋ ଆଜି ଫିଲ୍ମ ଆସୁଛି ସୋ ସେଥିପାଇଁ ଆଜି ମୁଁ ଆପଣଙ୍କ ପାଖରେ ଅଛି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ ମୋର ସବୁ ୱେଲ୍ୱିସର୍ସ ଫ୍ୟାନ୍ସ ଆଉ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯେମିତି ଭଲ ପାଇବା ମୋତେ ଦେଇ ଆସିଛନ୍ତି ଯେମିତି ଆଶୀର୍ବାଦ ସବୁବେଳେ ମୋ ଉପରେ ବଡ଼ମାନଙ୍କର ରହିଛି ମୋ ଫିଲ୍ମକୁ ବି ସେତିକି ଭଲ ପାଇବା ଦିଅନ୍ତୁ ପ୍ରିୟ ତୁମ ସିଏ ରିଲିଜ୍ ହେଉଛି ଏପ୍ରିଲରେ ସୋ ପ୍ଲିଜ୍ ଯାଆନ୍ତୁ ନିଜର ପାଖ ଥିଏଟର୍ସରେ ସିନେମାଟିକୁ ଦେଖନ୍ତୁ ଆଉ ଭଲ ଲାଗୁଛି କିମ୍ବା ନ ଭଲ ଲାଗୁଛି ସବୁ ଜଣାନ୍ତୁ ଆପଣମାନେ ଜଣେଇଲେ ଆମେ ରେକ୍ଟିଫାଇ କରିବୁ କରେକ୍ଟ କରିବୁ ଆଣ୍ଡ ନେକ୍ସଟ ଟାଇମ୍ ଆପଣ ଯେମିତି ଚାହୁଁଛନ୍ତି ଆମେ ସେମିତି ସିନେମା ଆଣିକି ଆପଣଙ୍କୁ ଦେବୁ ଏଲିନା ମୋ ହାତରେ ଏବେ ଦେଖିପାରୁଥିବେ କ'ଣ ଅଛି ହଁ ଆକ୍ଚୁଲି ରାପିଡ୍ ଫାୟାର କରିକି ଯଦି ଗିଫ୍ଟ ମିଳିବନି ତାହେଲେ ରାପିଡ୍ ଫାୟାର କରିବା ହିଁ କଥା ନୁହେଁ ବଟ୍ ମୁଁ ଆସିବା ବେଳକୁ ଦେଖୁଛି ଗିଫ୍ଟ ରଖିଛନ୍ତି ମୁଁ କହିଲି କି କାଳେ ମିଳିଯିବ ସେଥିପାଇଁ ଭଲସେ ଆନ୍ସର୍ କରିଦେଲି ସେଥିପାଇଁ ତ ମାନେ ଏପଟେ ହେଲାନି ଓକେ ବହୁତ ବହୁତ ଧନ୍ୟବାଦ ଆପଣ ଆଜି ସାମିଲ ହେଲେ ଆମ ସହିତ ବହୁତ ଗୁଡ଼ିଏ କଥା କହିଲେ ଚେଚାଟ ଆମେ କଲୁ ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ କିନ୍ତୁ ଯେହେତୁ ଯିବାକୁ ଆମକୁ ସମୟ ଆସୁଛି ତ ଏଲିନା ଆଗ ତରଫରୁ ଛୋଟିଆ ଉପହାରଟେ ଥ୍ୟାଙ୍କ ୟୁ ସୋ ମଚ୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଲେ ବହୁତ ଗୁଡ଼ିଏ କଥା କହିଲେ ଚିଟ୍ଚାଟ୍ ଆମେ କଲୁ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଗୋଟିଏ ଦିନ ରହି ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ